ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟ ସୁମିତ କୁମାର କାର୍ଯ୍ୟର ଚୁକ୍ତିନାମା କରିବା ବାବଦରେ ଠିକାଦାର ପାଖରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଠିକାଦାର ନବୀନ ନାୟକ 1,67,074 ଟଙ୍କାର ଉମରକୋଟ ବ୍ଲକ ଉମ ଗାଁରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ 5 ବର୍ଷ ସକାଶେ ରକ୍ଷଣାବେକ୍ଷଣ ପାଇଁ ଚୁକ୍ତିନାମା କରିବା ସକାଶେ ନବୀନ ନାୟକଙ୍କଠାରୁ 20,000 ଟଙ୍କା ଦାବି କରିଥିଲେ। ଗୁରୁବାର ନବୀନ ନାୟକ ଆକାଉଣ୍ଟାଣ୍ଟଙ୍କୁ ଟଙ୍କା ଦେବା ପାଇଁ କଥା ହୋଇ ଭିଜିଲାନ୍ସ ସହ ଯୋଗାଯୋଗ କରି 20,000 ଦେବାବେଳେ ଭିଜିଲାନ୍ସ ଟଙ୍କା ସହ ସୁମିତ କୁମାରଙ୍କୁ କାବୁ କରିଥିଲେ। କାର୍ଯ୍ୟାଳୟରେ ଚଢ଼ାଉ ସହିତ ସୁମିତଙ୍କ ଭଡ଼ାଘରେ ମଧ୍ୟ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 41,000 ଟଙ୍କା ସହ କିଛି ବ୍ୟାଙ୍କ ପାସ୍ବୁକ୍ ଜବତ କରୁଥିବା କହିବା ସହ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ନବରଙ୍ଗପୁର ଡିଏସ୍ପି କଳାବତୀ ବାଘ, କୋରାପୁଟ ଡିଏସ୍ପି ଅନନ୍ତ କୁମାର ମଲ୍ଲିକ, ମାଲକାନଗିରି ଡିଏସ୍ପି ଏସ୍କେ ବିଶ୍ୱାଳଙ୍କ ସମେତ ଏକ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଥିଲେ। ନବରଙ୍ଗପୁର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସରେ କାର୍ଯ୍ୟରତ ଆଡବ୍ଲ୍ୟୁଏସ୍ଏସ୍ ଡିଭିଜନ ନବରଙ୍ଗପୁର ଏସି ଅଫିସରେ କାର୍ଯ୍ୟରତ ସୁମିତ କୁମାର ଡିଭିଜନାଲ ଆକାଉଣ୍ଟାଣ୍ଟ ଆଜି ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ପାଇପ୍ ଯୋଗେ ପାଣି ପାନୀୟ ପାଣି ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ ବୋଲି 20,000 ଟଙ୍କା ଲାଞ୍ଚ ନେଲାବେଳେ ସେ ତାଙ୍କର ଅଫିସରେ ଧରା ପଡ଼ିଛନ୍ତି। ସେ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ନେଉଥିଲେ 67,00,000 ଟଙ୍କାର ସେ ପ୍ରୋଜେକ୍ଟ ପାଇଛନ୍ତି। ସେ ପ୍ରୋଜେକ୍ଟ ବାବଦକୁ ଏଗ୍ରିମେଣ୍ଟ କରିବା ପାଇଁ ସେ କରାଇବା ପାଇଁ ପଇସା ନେଉଥିଲେ। ତାଙ୍କର ନବରଙ୍ଗପୁରରେ ଥିବା ଭଡ଼ାଘର ତଲାସ କରାଯାଇଛି, ସେଠି 41,000 କ୍ୟାସ୍ ଜବତ ହୋଇଛି ଆଉ ଆକାଉଣ୍ଟ ସବୁ ପାସ୍ବୁକ୍ ଜବତ ହୋଇଛି, ଭେରିଫିକେସନ୍ ଚାଲିଛି। ତାଙ୍କୁ କ'ଣ କରାଯିବ? ତାକୁ ଗିରଫ କରାଯିବ। ତା ପୂର୍ବରୁ ସବୁ ବହୁତ ଆଲିଗେସନ୍ ଅଛି, ଅନ୍ୟମାନଙ୍କୁ ନେଇଛି, ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ ତଦନ୍ତ କରାଯିବ। ନବରଙ୍ଗପୁରରୁ ନିହାରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।